ଚୌଦ୍ୱାର କଟକ ଜେଲରୁ 2 ଜଣ ବିହାରୀ ଡକାୟତ କେସରେ ଏବଂ ଇଏ ମର୍ଡର କେସରେ ଆଉ ଗୋଟେ କୋଉ କେସରେ ଇନଭଲ୍ଭ ଜେଲରେ ଥିଲେ। ସେମାନେ ତାଙ୍କ ଜିନ୍ ପ୍ୟାଣ୍ଟକୁ କାଟି, ସାର୍ଟକୁ କାଟି, କମଳ କାଟି, ଦଉଡ଼ି କରି ପାଚେରୀ ଉପରେ ଡେଇଁ ଦୌଡ଼ିକି ଯାଇଛନ୍ତି। ମାନେ ଜେଲ କର୍ତ୍ତୃପକ୍ଷ କରୁଥିଲେ କ'ଣ? ସେ ଏତେ ବାଟ ଗଲା କେମିତି? କମଳଠୁ ଆରମ୍ଭ କରି ସବୁ ଚିରିକିରି ରସି କରି ଏଡ଼େ ବଡ଼ ପାଚେରୀ, ପାଚେରୀ ଉପରେ ଫେରେ ତାରଗୁଡ଼ିଆ ହେଇଛି, ତାକୁ ଡେଇଁ ସେ କେତେ ବଡ଼ ଚୋର ତା ପ୍ରତି ଦୃଷ୍ଟି ନଥିଲା? ଏ କଏଦୀମାନଙ୍କ ପ୍ରତି ଦୃଷ୍ଟି ନାହିଁ। 2 ଜଣଙ୍କୁ କରିଛନ୍ତି ୱାର୍ଡରକୁ ବାହାରେ, ବାହାରେ ତଳ କର୍ମଚାରୀ କି ବାହାରେ। ଆଁ ମହର ମହରେ ମାରେ ମାରେ ଏଇ ତଳ କର୍ମଚାରୀ କି ବାହାରେ, ବଡ଼ କୁଆଡ଼େ ଗଲେ? ରେସ୍ପନ୍ସିବଲ ଯୋଉମାନଙ୍କର ଦାୟିତ୍ୱ ଯାହାଙ୍କର ସେ କୁଆଡ଼େ ଗଲେ? ଅନୁସନ୍ଧାନ କରାଯାଉ ଏଥିରେ ଆଉ କୋଉମାନେ ଇନଭଲ୍ଭ। କାଲି ସିକ୍ୟୁରିଟି ଗାର୍ଡକୁ ତମେ ସସ୍ପେଣ୍ଡ କରିଦେଇ ବାହା ବାହା ନେବା ପାଇଁ ଯୋଉ ଚେଷ୍ଟା କରୁଛ, ଏଗୁଡ଼ା ଠିକ ନୁହଁ। ଯୋଉମାନେ ପ୍ରପରଲି ଚକ୍ରାନ୍ତ କରି ତାକୁ କାଢ଼ିଛନ୍ତି 2 ଜଣଙ୍କୁ, ଅନୁସନ୍ଧାନ କର। ଏବଂ ସେ 2 ଜଣ ଏଇନା ଓଡ଼ିଶା ଭିତରେ ଅଛନ୍ତି, କୋଉଠି ଅଛନ୍ତି ଅନୁସନ୍ଧାନ କର, ତଦନ୍ତ କର, ଆରେଷ୍ଟ କର। ଆଜି ଘୋଷଣା ହେଇଛି ତାଙ୍କୁ ଯିଏ ଧରେଇ ଦବ ତାକୁ 50,000 ଦିଆଯିବ। ତେଣୁ ସେ ଧରେଇବା ଆଗ, 50,000 ପରେ ଥାଉ, ସେଇ ପାଖାପାଖିରେ କୋଉଠି ଅଛନ୍ତି, ବେଶୀ ଦୂର ଯାଇନାହାନ୍ତି। ବାଲେଶ୍ୱର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏଇ ଏରିଆରେ ଅଛନ୍ତି, ତାଙ୍କୁ ଧର। ବଡ ଜିନିଷ ଦେଖିବା ପାଇଁ ମିଳୁଛି ଏଥରକ ରାଜଧାନୀ ଦୁର୍ଗା ପୂଜା।